କୋଭିଡ୍ ହସ୍ପିଟାଲରେ ରୋଗୀଙ୍କୁ ମାଡ଼ ମାଡ଼ ମରାଯାଉଥିବାର ଆସିଲା ସାଂଘାତିକ ଅଭିଯୋଗ ଅଭିଯୋଗ ଆଣିଲେ ରୋଗୀଙ୍କ ପୁଅ ଇଏ ହେଉଛି କୋଭିଡ୍ ହସ୍ପିଟାଲର ଅବ୍ୟବସ୍ଥାର ଚିତ୍ର ଯାହା ଆମେ ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛୁ। ଅବ୍ୟବସ୍ଥାର ଏହି ଚିତ୍ର ଆସିବା ପରେ ରକ୍ଷଣାତ୍ମକ ଅବସ୍ଥାକୁ ଚାଲି ଆସିଥିଲା ଜିଲ୍ଲା ପ୍ରଶାସନ। ଏବେ ଆସିଛି ପୁଣି ଏକ ସାଂଘାତିକ ଅଭିଯୋଗ ସେହି ହସ୍ପିଟାଲରୁ। ଜଣେ ରୋଗୀଙ୍କୁ କୋଭିଡ୍ ହସ୍ପିଟାଲ ଭିତରେ ମାଡ଼ ମରାଯାଉଛି, ଏହି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ସାରସକଣା ବ୍ଲକ ମୁରୁଣିଆ ଗ୍ରାମର ଅଙ୍ଗୁର ନାୟକ ଏବଂ ତାଙ୍କ ପୁଅ ସିରିସ। ମାଡ଼ ଖାଇବା ପରେ ରୋଗୀଙ୍କ ଗୋଡ଼ରେ ହୋଇଥିବା ଏହି ଚିହ୍ନକୁ ଦେଖନ୍ତୁ, ଏଥିରୁ ସହଜରେ ଅନୁମାନ କରିହେବ କିପରି ଅତ୍ୟାଚାର କରାଯାଇଛି ଏହି କୋଭିଡ୍ ରୋଗୀଙ୍କୁ। ମୋତେ କହିଲା ତୁ ଟିକେ ଆସିଛୁ କି କତେ, ମୁଁ ମନେ ମୁଁ କି ଜାଣ ଟିକେ ଆସିଛ ଯେ ନା ମୁଁ ଗୋଟେ ଖାଇତେ ଦେନେ ପଳେଇମୁ ନା ତୁ ଖାଇତେ ଦିଏ ହେବେନି ତୁ ମାର ଦିଆ ହେବେ ଏଠେ ବାନ୍ଧି ଦେଲାନ୍ ଏଠେ ବାନ୍ଧି ଦେଲାନ୍ ଏଠେ ବାନ୍ଧି ଦେଲାନ୍ ଏଠେ ବାନ୍ଧି ଲାନ୍ ଏଠେ ବାନ୍ଧି ଲାନ୍ ଆର୍ କୁଟେଇଲାନ୍ କୁନ୍ଦେଇଲାନ୍ କାଲି କାଲି ମାରିଲାନ୍। ପ୍ରକୃତରେ ମୋର ମାଆର କରୋନା ହେଇଛି କି ଏଇ କାରଣରୁ ମୁଁ ଛାଡ଼ିବିନି ବୋଲି ଡକ୍ଟର ପାଖରୁ ଲେଖାଇ ନେଇଥିଲି କୌଣସି ହସ୍ପିଟାଲକୁ ଛାଡ଼ିବି ନାହିଁ। ତେଣୁ ସେମାନେ ମୋତେ ଜବରଦସ୍ତ କରି ଅକ୍ସିଜେନ୍ ଲେବୁଲର କମଜୋର ଦେଶରୁ ଆମେ ବାଧ୍ୟ ହୋଇକରି ବାଙ୍କି ସଳକୁ ପଠାଇଦେଲୁ। ଗତକାଲି ଏହି ଘରୋଇ ହସ୍ପିଟାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ଅଙ୍ଗୁର। ହସ୍ପିଟାଲ କର୍ମଚାରୀମାନେ କେମିତି ତାଙ୍କୁ ମାଡ଼ ମାରୁଥିଲେ ସେ କଥା ପୁଅ ପାଖରେ କାନ୍ଦି କାନ୍ଦି କହିଥିଲେ ମା। ତାଙ୍କ ଅଭିଯୋଗ ମୁତାବକ ଠିକ୍ ସମୟରେ ଖାଇବାକୁ ଦିଆଯାଉନଥିଲା, ଖାଇବାକୁ ମାଗିଲେ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଉଥିଲା, ଏପରିକି ବାଥରୁମକୁ ଯିବା ପାଇଁ କେହି ସହଯୋଗ କରୁନଥିଲେ, ଫଳରେ ସେଠାରୁ ଫେରିବା ପରେ ସେ ତଳେ ପଡ଼ିଯାଉଥିଲେ। ସେଠାରେ ଥିବା କିଛି ସ୍ତ୍ରୀ ଲୋକ ତାକୁ ଗୋଇଠା ମାରୁଥିଲେ। 15 ନା 22 ଦିନ ଦିନ ଗାଧୁଆରେ ବୁଢ଼ା ନେଇ ଖିଆ ନେଇ କିଛି ଝାଡ଼ା ପରିଶ୍ରାଗିନେ ଏଠେ ଧର ଏଠେ ଧର ଏଠେ ଧର ସେଇଠି ଧର ଦିନେ ଯାଉ ଘୁରି ଆଇନେ ପଡ଼ି ଯାଇ ଗୋଟିଏ ଗୁଇଣ୍ଟା ନଗେଇଦେବେ ତାର ନଗେଇଦେବେ ମୁଢ଼ିଆକି ତୁଚି ଯିବେ। ଦେଖିବାର ଟୋଟାଲ କିଛି ନାହିଁ, ଖାଲି CCTVଟା ଦେଖିବେ ଆଉ ସାମ୍ନା ଗେଟ୍ଟା ଦେଖିବେ, ଆଉ ଅଲଗା କିଛି ନାହିଁ ନା। ଟୋଟାଲି କିଛି ମେଡ଼ିସିନ ଦିଆ ହେଇନି, ଖାଲି ଯାହା ଡିସଚାର୍ଜ ଅର୍ଡ଼ର୍ଟା ଦେଇଛନ୍। ଟୋଟାଲି ପଚାରିଲା ବେଳକୁ ଡ୍ରାଇଭର ବି କିଛି କହିଲାନି, ବୋଲେ ମୁଁ ତ ଜାଣିନି, ମୋତେ ଆଣିକରି କହିଲେ ଯେ ତୁମେ ନେଇଯାଅ ବୋଲିକିରି। କୋଭିଡ୍ ପରିଚାଳନା ସଠିକ୍ ଭାବେ କରୁଥିବା ନେଇ ବାହାବା ଗୋଟାଉଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବ ସ୍ଥିତି କ'ଣ ତାହା ଆପଣମାନେ ଏହି ଅଭିଯୋଗରୁ ସହଜରେ ଅନୁମାନ କରିପାରୁଥିବେ। ହସ୍ପିଟାଲ ଭିତରେ ରୋଗୀଙ୍କର କେମିତି ଚିକିତ୍ସା ହେଉଛି ଏବଂ ରୋଗୀ କେମିତି ଅଛନ୍ତି ଏହାକୁ CCTV ମାଧ୍ୟମରେ ଘର ଲୋକଙ୍କୁ ଦେଖାଇବା ପାଇଁ ବ୍ୟବସ୍ଥା ହେଉଥିବା କଥା କହିଥିଲେ ରାଜ୍ୟ ସରକାର। କିନ୍ତୁ ମୟୂରଭଞ୍ଜରୁ ଆସିଥିବା ଏହି ସାଂଘାତିକ ଅଭିଯୋଗ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ କୋଭିଡ୍ ପରିଚାଳନାର ଚିତ୍ରକୁ ପଦାରେ ପକାଇ ଦେଇଛି। ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।